କାଲି ବେଆଇନ ଗୋଚାଲାଣ ହେଉଥିଲା ଜସିପୁର ଟୁଲଗେଟ୍ ପାଖରେ, ସେଠି ଆମର ଭାଇମାନେ ଖବର ପାଇକି ସେଠି ଯାଇକି ଅଟକାଇବା ପାଇଁ ଚେଷ୍ଟା କଲେ। ସେହି ସମୟରେ କିଛି ମୁସଲମାନ ଲୋକ ସେଠି ଯେଉଁ କଂସେଇ ସେମାନେ ଆସିକି ଆଟାକ୍ କଲେ ଆମ ଭାଇମାନଙ୍କୁ, 40 ପାଖାପାଖି ରାଉଣ୍ଡ ସେଠି ଗୁଳି କଲେ। ଆମର କିଛି 2 ଜଣ ଭାଇ ଏବେ ଆଘାତ ଅଛନ୍ତି, ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ବର୍ତ୍ତମାନ ଆଡମିସନ ହୋଇକି ଅଛନ୍ତି। 17ଟା କଣ୍ଟେନର କାଲି ଯାଉଥିଲା, 17ଟା ବଡ଼ ଗାଡ଼ିରେ ନେଇକି ଯାଉଥିଲେ। ପ୍ରତ୍ୟେକ ଦିନ ରାଜ୍ୟରେ ଶହ ଶହ ସଂଖ୍ୟାର ଏଠି ବେଆଇନ ଭାବେ ଗୋଚାଲାଣ ହେଉଛି। ରାଜ୍ୟ ସରକାର, ପୋଲିସ ପ୍ରଶାସନ ଚୁପ୍। କାଲି ଯେତେବେଳେ ସେ ଟୁଲ୍ ଗେଟ୍ ପାଖରେ କାଲି ଆପଣ ଭାଇମାନେ ଆମର ଦେଖିଛନ୍ତି, ସେଠି 2 ଥର ଲାଇଟ୍ ଅଫ୍ ହୋଇଛି। ସେ ଲାଇଟ୍ ଅଫ୍ ହେବାର କାରଣ ହେଉଛି ସେଠି ପୋଲିସ ସେଠି ସୁରକ୍ଷା ଦେଇକି ସେଠି ସେ ଗାଡ଼ିକି ପାସ୍ କରାଇଛନ୍ତି। ଏତିକି ନୁହେଁ, ପୋଲିସ ତାଙ୍କଠାରୁ ପ୍ରତ୍ୟେକ ଦିନ ପଇସା ଖାଇକି ପୋଲିସ ଗୁଆ ମାଫିଆଙ୍କୁ ସେଠି ସପୋର୍ଟ କରିଛନ୍ତି। ଯେଉଁମାନେ ସବୁ ଫାୟାରିଂ କରିଥିଲେ ସେ ସବୁ କେଉଁଥିରେ ଆସିଥିଲେ? ସେମାନେ ସବୁ ପ୍ରାୟ ସବୁ କାର୍ରେ ଆସିଥିଲେ, ତାପରେ କର୍ଫ୍ୟୁ ଏମିତି ସବୁ କେତେଟା 7-8ଟି ଗାଡ଼ିରେ ଆସିଥିଲେ। ଭାଇମାନଙ୍କର ସେ ଏକାଥରେ ଯେତେବେଳେ ସେ ଗୁଳି ମାଇଲେ, ଫାୟାରିଂ ଯେତେବେଳେ କଲେ, ସେଠୁ ଭାଇମାନେ କିଏ କୁଆଡ଼େ ଦୌଡ଼ି ଦୌଡ଼ିକି ପଳାଇଲେ। ସେଠି 2 ଜଣ ଭାଇଙ୍କର ଗୋଡ଼ରେ 3ଟି ଗୁଳି ବାଜିଛି ଜଣଙ୍କର, ଆଉ ଜଣେ ଭାଇଙ୍କର ହାତରେ ବାଜିଛି। ବର୍ତ୍ତମାନ ବହୁତ ଗୁରୁତର ଅଛି, ବର୍ତ୍ତମାନ ବହୁତ ଜଟିଳ। ବର୍ତ୍ତମାନ ଯଦି ତାଙ୍କର କିଛି ବି ହୋଇଯାଏ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ। ସେତେବେଳେ ସରକାର ପ୍ରକାର ଆମେ କାହାକୁ ଶୁଣିବୁନି, ଗୋଭକ୍ତମାନେ ରାଜରାସ୍ତାକୁ ବାହାରିବୁ। ସେତେବେଳେ ଯାହା ସମସ୍ୟା ହେବ, ପୋଲିସ ପ୍ରଶାସନ ରାଜ୍ୟ ସରକାର ହିଁ ଦାୟୀ ରହିବେ।